ଆମେ ଅଛୁ ବିଧବା ଉପତ୍ୟକାରେ। କ୍ୟାମେରା ଲେନ୍ସରେ କେଉଁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତର ମଦରଙ୍ଗା ଯୋଡ଼ି ଗାଁ। ଇଏ ହେଉଛନ୍ତି ଏ ଗାଁର ମୀନାକ୍ଷୀ ଓ ଫୁଲ। ଏମାନେ ଏ ଗାଁର କୁଳପଥ। ମଥାରେ ସିନ୍ଦୁର ମାଖି, ନାଲି ଶାଢ଼ୀ ଓ ନାଲି ଶଙ୍ଖା ଅଳତାରେ ତାଙ୍କୁ ବହୁ ବେଶରେ ସଜାଇ ମଖମଲି କପଡ଼ାରେ ସବାରିରେ ବସାଇ ଦିନେ ତାଙ୍କ ବାପା ମା ଝିଅ ବିଦା କରିଥିଲେ। ମଦରଙ୍ଗା ଯୋଡ଼ି ଗାଁକୁ ଆସିଲା ବେଳକୁ ଦୀପ ଫୁଲରେ ବନ୍ଧାପନା କରି ଶଙ୍ଖ ବଜାଇ ହୁଳହୁଳି ପକାଇ ଘରକୁ ମହା ଆଡ଼ମ୍ବରରେ ନେଇଥିଲେ ପରିବାର ଲୋକ। ସେମାନଙ୍କର ବି କଉଡ଼ି ଖେଳ ହୋଇଥିଲା। ଦହି ହାଣ୍ଡି ଭିତରୁ ସୁନାମୁଦି ଖୋଜିବାର ସ୍ମୃତି ଆଜି ବି ସେମାନଙ୍କ ପାଖରେ ଜୀବିତ। ଗଇଁଠାଳ ବାନ୍ଧି ଅଗ୍ନିକୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀ ସାତ ଜନ୍ମର ସାଥୀ ହେବାର ନେଇଥିଲେ ଶପଥ। ଭଗବାନଙ୍କ ଖେଳ ବିଚିତ୍ର। ମୀନାକ୍ଷୀ ଓ ଫୁଲ ଏ ଦୁଇଜଣଙ୍କ ମଥାରେ ଆଜି ସିନ୍ଦୁର ନାହିଁ। ସେମାନଙ୍କ ହସ ଖୁସିର ଜୀବନ ଉପରେ ପଡ଼ିଛି ଚଡ଼କ। ଭଗବାନ ସେମାନଙ୍କ ଜୀବନସାଥୀକୁ ନେଇନାହାନ୍ତି। ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଉତ୍କଳ ମିନେରାଲ କମ୍ପାନୀର ମଧୁଚନ୍ଦ୍ରିକା ଏହି ଗାଁର ବୋହୂମାନଙ୍କର ମଧୁବରା ରାତିରେ ବିଷ ପକାଇ ଦେଇଛି। ଗାଁ ବନିଛି ବିଧବା ଉପତ୍ୟକା। କେବଳ ମୀନାକ୍ଷୀ ଓ ଫୁଲ ନୁହନ୍ତି, ଏମାନଙ୍କ ପରି ଡଜନ ଡଜନ କମ୍ ବୟସର ବୋହୂଙ୍କୁ ବିଧବା ସାଜିବାକୁ ବାଧ୍ୟ କରିଛି ସମୟ। ସମୟ ବଡ଼ ବଳବାନ। ମାଇନ୍ସ ପାଖରେ ରହିକି କହିଲେ କ'ଣ କହିବି, ମାଇନ୍ସ ହେଲା ସବୁ ସ୍ୱପ୍ନ ଦେଖେଇଦେଲା, କାମ କର କିଛି ହେବ ନାହିଁ ରୋଗ ବାଗ କିଛି ବୋଲି ବି କହିଥିଲା। ତାପରେ ଯେ କାମ କରିବା ପରେ ରୋଗ ହେଲା, ଯକ୍ଷ୍ମା ରୋଗରେ ଯେ 5 ବର୍ଷ ପଡ଼ି ରହିଲେ କିଛି ସାହାଯ୍ୟ ନାହିଁ, ତା ପାଖକୁ ଗଲା ପରେ ବି ସେ ଲୁଚିଲା। ଲାଷ୍ଟରେ ଯେ 3 ମାସ ହେଲା ନଷ୍ଟ ହୋଇଗଲେ, ଆଉ କିଛି ଖର୍ଚ୍ଚ ନାହିଁ କିଛି ନାହିଁ। ଲାଷ୍ଟରେ ମୁଁ 2ଟା ଛୋଟ ଛୁଆ ଧରିକି ମୁଁ ବହୁତ ହଇରାଣରେ ମଜୁରୀ କାମ କରିକି ମୁଁ ଛୁଆ ପୋଷୁଛି, ବହୁତ ଇଏରେ ଅଛି। କମ୍ପାନୀ କିଛି ସାହାଯ୍ୟ କଲା ନାହିଁ, ପ୍ରଶାସନ ପାଖକୁ ପ୍ରଶାସନ ବି କିଛି ସାହାଯ୍ୟ କଲା ନାହିଁ। ଆମର ସେଇ ମ୍ୟୁନିସିପାଲା କିଛି ଆମର ଜଣାଇ ଦେଲା ନାହିଁ କିଛି ନାହିଁ। ତାପରେ ଟଙ୍କା ପଇସା ଦେବେ ବୋଲିକି କହୁଥିଲା, ସେତେବେଳେ ଆମର ମାରା ପଡ଼ିଲା ବେଳେ ଆମ ଦୁଃଖ ଦୁଃଖ ପାଇଛି, ସେତେ ଆମ ଦୁଃଖ ସୁଖ ବଢ଼ିକି ଆମର ଏଇନା ଏଇନା ଅଛୁ ଘରେ। ତାପରେ ଇଏ ଦେଖୁଛୁ ଆମର ହୁଡ଼ି ମ୍ୟୁନିସିପ ତଳେ ଘର। ସ୍ୱାମୀ ତ ମରିଯାଇଛନ୍ତି, ବାପା ରୋଜଗାର ଆମେ ଚଳୁଥୁନୁ। ବାପା ତ ଡେଟ୍ ହେଇଗଲେ, ତାପରେ ଯେତେବେଳେ ଖଇନି ମାଇନସ୍ରେ କାମ କରୁଥିଲେ ସେତେବେଳେ ସବୁ କରିବି କହିଲେ, କୌଣସିଟା କଲେନି। 1982 ମସିହାରେ ଆରମ୍ଭ ହେଲା ସ୍ଥାନୀୟ ଖଣିରୁ ଚୂନଖୋଳା କାର୍ଯ୍ୟ। ଗାଁ ଲୋକକୁ କାମ ଓ ରୋଜଗାର ମିଳିଲା। ମାତ୍ର ଚୂନଖଣିରେ କାମ କରିବା ପାଇଁ ଯେଉଁ ବୈଧାନିକ ସତର୍କତାର ଆବଶ୍ୟକତା ଅଛି ତାକୁ ଲାଗୁ କଲାନି ପ୍ରଶାସନ। ରାଜ୍ୟ ଖଣି ସୁରକ୍ଷା ହେଉ ଅଥବା ଲଘୁ ଖଣିଜ ଦ୍ରବ୍ୟର ପ୍ରବଧାନ, ସବୁଥିରେ ଅଛି ଶ୍ରମିକଙ୍କୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦିଷ୍ଟ ନିୟମକାନୁନ। କାହା ସ୍ୱାର୍ଥରେ କେଉଁଝର ଜିଲ୍ଲାର ମଦରଙ୍ଗା ଯୋଡ଼ି ଗାଁରେ ଯୁବପିଢ଼ିଙ୍କୁ ରୋଜଗାର ଲୋଭ ଦେଖାଇ ଫିଙ୍ଗି ଦିଆଗଲା ମତକା କୁଆଁରେ। ଚୂନଗୁଣ୍ଡ ଲୋକଙ୍କ ନିଶ୍ୱାସ ପ୍ରଶ୍ୱାସରେ ପ୍ରବେଶ କରିବାରୁ ଫୁସ୍ଫୁସ୍ରେ ଜମି ସିଲିକୋସିସ୍ ନାମକ ଏକ ଦୂରାରୋଗ୍ୟ ବ୍ୟାଧିରେ ପଡ଼ିଲେ। ଖଣି ବାଲା ଆଗରେ କହୁଥିଲେ ଆଜ୍ଞା ଆମେ ସାହାଯ୍ୟ କରମୁ, ପାଣି ଜାଗା ସବୁ ସୁବିଧା କରମୁ, ମେଡ଼ିକାଲ ଫେଡ଼ିକାଲ ସବୁ ଆମେ ଇଏ ରେଗିଛି ନେମୁ ବୋଲି କହିଥିଲେ ଆଜ୍ଞା। ଇନା ବେଳକୁ ଆଉ କେହି କମ୍ପାନୀ ଦେଖା ଦର୍ଶନ ନାହିଁ, ମେଜର ନାଗି ସବୁ ଷ୍ଟାର୍ଟିଂରୁ ଆମର ମାଇନସ୍ ଚାଲିଥିଲା ପୂର୍ବରୁ ମା' ବାପା ମାନେ ସବୁ କାମ କରୁଥିଲେ ଆଜ୍ଞା, କାମ କରୁଥିଲେ। ତାପରେ ଜଷ୍ଟ ଫଷ୍ଟ ଉଡ଼ିକିରି ମାନେ ଟିଭି ଫିବି ହେଇକି ମରିଗଲେ ଆଜ୍ଞା ଲୋକ ଗୋଟେ ଆଜ୍ଞା ଆମର ମା' ବାପା ମାନେ ଆଜ୍ଞା ଆଉ ଛୋଟ ଛୋଟ ଦିନ ସମୟରେ ଆଜ୍ଞା। ବିଧବା ଉପତ୍ୟକାର ବିଧବାମାନଙ୍କର ଆର୍ତ୍ତନାଦ, ସେମାନଙ୍କ ପିଲାମାନଙ୍କର ଭବିଷ୍ୟତକୁ ଧ୍ୱସ୍ତ ସ୍ତୂପରେ ପରିଣତ କଲା କିଏ? ଆଜି ବିଧବାଙ୍କ ବିଳାପ ପିଲାମାନଙ୍କ ଉଜୁଡ଼ା ଭବିଷ୍ୟତର, ବୁଢ଼ା ବାପା ମାଆଙ୍କ ଅସହାୟତାର ଜବାବ ଦେବ କିଏ? ଚୂନ ପଥର ଖୋଳାଳି କମ୍ପାନୀ ଲାଭଖୋର ହେବା କିଛି ଅସମ୍ଭବ ବିଷୟ ନୁହେଁ, ମାତ୍ର ପ୍ରଶାସନ ଓ ସରକାରୀ ବିଭାଗ କାହିଁକି ବୁଝିଦେଲେ ଆଖି? କିଏ ସଜାଡ଼ିବ ଉଜୁଡ଼ା ପରିବାରଙ୍କ ଭାଗ୍ୟ? ପ୍ରଶାସନ, ସରକାର ଓ କମ୍ପାନୀ ଅଧିକାରୀଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେଇ ସେମାନେ ରୋଜଗାର କରିଥିବା ଅର୍ଥକୁ ବ୍ୟାପ୍ତି କରି ଏ ଅସହାୟ ପରିବାରଙ୍କୁ ଦେବ କିଏ? ମିଳିବ କି ବିଧବା ଉପତ୍ୟକାରେ ସମ୍ବେଦନଶୀଳତା ସହ ଅନୁକମ୍ପାର ସହାୟତାର ହାତ?
ବିଭାଗୀୟ ଅଧିକାରୀ ଏବଂ ଖଣି ମାଲିକଙ୍କ ମଧୁଚନ୍ଦ୍ରିକା ଆଜି ସଜେଇ ଦେଇଛି ଗ୍ରାମ ମହିଳାଙ୍କୁ ବିଧବା। ଖଣି ବନ୍ଦ ହେଲା ପରେ ମଧ୍ୟ ଖଣି ନିକଟ ଗ୍ରାମର ମହିଳାଙ୍କର ଦୁଃଖ ଦୂର ହୋଇପାରିନାହିଁ। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ସ୍ଥାଣୁ ପାଲଟିଛି। ଦେଖାଯାଉ ସମୟ କହିବ କେବେ ତାଙ୍କର ଦୁଃଖ ଦୂର ହୋଇପାରୁଛି। କେନ୍ଦୁଝର ଜିଲ୍ଲାରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସ୍ୱର୍ଣ୍ଣମ ଅର୍ଗସ ନ୍ୟୁଜ।